କନ୍ଧମାଳକୁ ଛୁଇଁଛି ପାହିଲି ଶୀତ। ତେବେ ଶୀତ ଆସିଲେ କନ୍ଧମାଳର ପ୍ରାକୃତିକ ଶୋଭା ବେଶ ସୁନ୍ଦର ଦିଶେ। ଘନ କୁହୁଡ଼ି ସାଙ୍ଗକୁ ହାଲୁକା ହାଲୁକା ଶୀତର ମଜା ନେବା ପାଇଁ ରାଜ୍ୟ ତଥା ଦେଶରୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମେ। କାକର ବିନ୍ଦୁ ସାଙ୍ଗକୁ ପର୍ବତର ସୌନ୍ଦର୍ଯ୍ୟକୁ ଉପଲବ୍ଧ କରନ୍ତି ସ୍ଥାନୀୟ ବାସିନ୍ଦା। ତେବେ କୁହୁଡ଼ିର ମଜା ନେବା ପାଇଁ ସକାଳୁ ସକାଳୁ ରାସ୍ତାରେ ଚଲାବୁଲା କରିବାକୁ ବାହାରି ପଡ଼ନ୍ତି ଫୁଲବାଣୀବାସୀ। ସକାଳୁ ସକାଳୁ ହାଲୁକା ହାଲୁକା ଶୀତରେ ଚାହାର ମଜା ନିଅନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳକୁ ସ୍ପର୍ଶ କରିଛି ପହିଲି ଶୀତ। ଶୀତ ଆସିଲେ କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ବୁନ୍ଦା ବୁନ୍ଦା କାକର ବୁନ୍ଦା ସାଙ୍ଗକୁ ଘନ କୁହୁଡ଼ିର ମଜା ନିଅନ୍ତି ସ୍ଥାନୀୟ ବାସିନ୍ଦା। ନିଜକୁ ଫିଟ୍ ରଖିବା ପାଇଁ କିଏ ଏକ୍ସରସାଇଜ୍ କରେ ତ କିଏ ମର୍ଣ୍ଣିଂ ୱାକ୍ କରେ, କିଏ ଯୋଗ କରେ। ଆମେ ଆସି ପହଞ୍ଚିଛୁ ଫୁଲବାଣୀର କର୍ଣ୍ଣେସନ୍ ଗ୍ରାଉଣ୍ଡ ଠାରେ। ବର୍ତ୍ତମାନକୁ ଶୀତର ମଜା ନେଉଛନ୍ତି, ହାଲକା ହାଲକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ନିଜକୁ ଫିଟ୍ ରଖିବା ପାଇଁ କିଏ କ୍ରିକେଟ୍ ଖେଳୁଛି ତ କିଏ ଏକ୍ସରସାଇଜ୍ କରୁଛି ତ କେଉଁଠି ଟାଇକଣ୍ଡୋ ଚାଲିଛି। ଆମ ଗହଣରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ବର୍ତ୍ତମାନକୁ କନ୍ଧମାଳର ଶୀତ କିଭଳି ରହିଛି। କ'ଣ କହିବା ଆଜ୍ଞା, ଯେଉଁ ବର୍ତ୍ତମାନକୁ ପହିଲି ଶୀତ ଆସି ସ୍ପର୍ଶ କରିଛି କନ୍ଧମାଳକୁ, ତ କେମିତି ଉପଭୋଗ କରୁଛନ୍ତି, କେମିତି ମଜା ନେଉଛନ୍ତି? ଆର ଶୀତର ମଜାଟା ବହୁତ ଖୁସି ଲାଗୁଛି, ଆଉ ଆମମାନେ ମର୍ଣ୍ଣିଂ ୱାକ୍ରେ ବୁଲିବା ଫଳରେ ଆମର ଶାରୀରିକ ସୁସ୍ଥ ମଧ୍ୟ ବହୁତ ଭଲ ରହୁଛି। ଆଉ ବର୍ତ୍ତମାନ ପ୍ରଥମେ ଆରମ୍ଭ ଶୀତ ହେଉଛି, ଆଉ ଏ ଶୀତର ମଜା ମାନେ ଭାଷା ପାଉନା ଆମେ କେଉଁ ପ୍ରକାର ବର୍ଣ୍ଣନା କରିବୁ, ବହୁତ ଖୁସି ଲାଗୁଛି ଆମକୁ। ଦୀର୍ଘ ଦିନ ହେଲା ଆଜ୍ଞା, ଯେଉଁ କୋଭିଡ୍ କଟକଣା ଚାଲିଛି ତ କରୋନାର ଭୟ ମଧ୍ୟ ରହିଛି, ଶୀତ ଆସିଲେ ଯେଉଁ ମାନେ କୋଭିଡ୍ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି, ୟାକୁ କେମିତି ଦେଖୁଛନ୍ତି, କେମିତି କହିବେ? ତ କୋଭିଡ଼ ତ ରହିଛି, ଆଉ ବର୍ତ୍ତମାନ ଆମକୁ ତ ବିଭିନ୍ନ ମାଧ୍ୟମରେ ଆମକୁ ତ ସବୁ ସଚେତନ କରାହେଉଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଆମର କର୍ତ୍ତବ୍ୟ ଯେତିକି ପାରୁଛୁ ଆମେ ନିଶ୍ଚିତ ଭାବେ ସେତିକି କର୍ତ୍ତବ୍ୟ ପାଳନ କରିବୁ। ଆଉ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଯେମିତି ଦୈନନ୍ଦିନ ଜୀବନରେ ଆମର କାର୍ଯ୍ୟ କରିବା କଥା ସେହିପରି ଭାବରେ ଆମେ ଚଲାଉଛୁ। ସେଥିରେ କାମ ପ୍ରତିକ୍ରିୟା ନେଉଥିଲେ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ଆଜ୍ଞା ବର୍ତ୍ତମାନକୁ କନ୍ଧମାଳକୁ ଶୀତ ଧୀରେ ଧୀରେ ଛୁଇଁଲାଣି, ତ କେମିତି ଶୀତ ରହିଛି, କ'ଣ ପ୍ରଭାବ ପ୍ରକୋପ ରହିଛି ଶୀତର, ଆଉ କେମିତି ଲାଗୁଛି, ଆପଣ କେମିତି ଅନୁଭବ କରୁଛନ୍ତି? ଶୀତ ତ ଆଜିକି ପ୍ରାୟ 5 ଦିନ ହୋଇଗଲାଣି ଜୋରସୋରରେ ଆରମ୍ଭ ହୋଇଯାଇଛି, ମାନେ ଆମର ଦଶହରା ଦିନଠୁ ତା ପୂର୍ବ ଦିନଠୁ ଶୀତର ଏତେ ପ୍ରକୋପ ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ। ପିଲାମାନେ ସକାଳୁ ଯେଉଁ 4ଟା ରାତିରେ ବି ମାନେ 5ଟା ରାତିରୁ ପଳେଇ ଆସୁଥିଲେ, ବର୍ତ୍ତମାନ 5ଟା ପରେ ହୋଇଯାଉଛି, 6ଟା ବି ହୋଇଯାଉଛି। ମୁଁ ଆମର ସ୍ଥାନୀୟ ଟାଇକୋଣ୍ଡୋ କୋଚ୍, ଆଉ ମୋର ପିଲାମାନେ ବି ବର୍ତ୍ତମାନ ପୂର୍ବରୁ 5:30ରେ କ୍ଲାସ୍ କରୁଥିଲେ, ବର୍ତ୍ତମାନ 6:30 ବି ହୋଇଯାଉଛି। ତା'ପରେ ବହୁତ ମାନେ ଏତେ ପ୍ରକାର କୁହୁଡ଼ି ହେଉଛି ଯେ ଘରୁ ବାହାରିବା ବି କଷ୍ଟ ହେଉଛି,